ସକାଳୁ ସକାଳୁ ନାକ ଚୁଣ୍ଟି ହୋଇ ନିଶ୍ୱାସ ମୁଁ ନେଉ ନାଇ ସକାଳୁ ସକାଳୁ ନାକ ଚୁଣ୍ଟି ହୋଇ ନିଶ୍ୱାସ ମୁଁ ନେଉ ନାଇ କ'ଣ କରିବି କେମିତି କରିବି କିଛି ଦିଶୁନି ଓଲା ଉଲା ଉଲ୍ଲା ସାନଭି କହିଦେବା କି କ'ଣ କରିବା ते चल देखा ये पारे यही गच्छी को आमर कहते डाणी गच्छ एरिया कौन कौन कमेट्रे लिखे देखी दिंतु फुलटी तहार विभिन्न प्रकार कलर आसे आमे जेहेत टी भी सनातन टिके अरे जामें भगवा रंग बुझे सानभी ये पा मानक कहीदेबा न पी गु बड़ा हईराण होबी आमे तो हईराण होना मानक को को हईराण करवा ते देखु य पत्र ଏହି ପତ୍ରଟିକୁ ଦେଖିପାରୁଥିବେ ଚିହ୍ନିପାରୁଥିବେ ଦେଖିପାରୁଥିବେ ଚିହ୍ନିପାରୁଥିବେ ଏଇ ପତ୍ରରୁ ପାଞ୍ଚଟି ଛଅଟି ନେବେ ଆଉ କେମିତି ୟୁଜ୍ କରିବେ ତାହା ଏବେ ଆମେ ଯଥାଶୀଘ୍ର କହୁଛୁ ଏବେ ଆମେ ସେହି ପତ୍ରରୁ କିଛି ନେଇ ଆସିଛେ ଆପଣମାନେ ବି ଏମିତି ନେଇ ଆସିବେ ଆଉ ସେ ପତ୍ରଟିକୁ ହାତରେ ଏମିତି ରାକି ଏମେତେ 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 ତକାରେ ଦାଳି ନେବେ ଦାଳି ସାରି ନାକରେ ଶୁଙ୍ଘି ଆୋର ଜୋରରେ ଏଇ ପତ୍ରର ଦଳି ସାରିବା ପରେ ତାହାର ଯେଉଁ ବାସ୍ନା ହେଉଛି ସେ ବାସ୍ନାଟାକୁ ଏହିପରି ନେବେ ଆହା ଆ ଏମିତି ଦିନକୁ ତିନିଥର କି ଚାରିଥର କରିପାରିଲେ ବହୁତ ବଢ଼ିଆ ଏ ପତ୍ରକୁ ଏମିତି ଦଳି ଛୁଙ୍ଗିଲେ ଆପଣଙ୍କର ନାକ ଯେଉଁ ଜାମ୍ ହୋଇଯାଇଥିବ ଥଣ୍ଡାରୁ କିମ୍ବା ଥଣ୍ଡା ଯୋଗୁଁ ମୁଣ୍ଡ ବ୍ୟଥା ହେଉଥିବ କିଏ ହେଉଥିବ ସେଇଟା ଯଦି ତୁରନ୍ତ ନଯିବ ତେବେ କହିବେ ତେବେ କହିବେ ତେବେ କହିବେ ଆଉ ଏ ଗଛର ଫାଇଦା ମଧ୍ୟ ଅଛି ଏ ପତ୍ରଟିକୁ ଶୁଖେଇକିନି ଧୂଆଁ ଦେଲେ ମଶା ଉଡ଼ିଯିବେ ଉଡ଼ିଯିବେ ଆଉ ଏହି ପତ୍ରଟିକୁ ଯଦି କାଢ଼ା କରିକିନି ତା ଦେହରେ କିଛି ଚିନି ପକାଇବେନି କେବଳ ଗୁଡ଼ ପକାଇବେ ଗୁଡ଼ ପକାଇ ଏଇ ପତ୍ରଟିକୁ ଡାହାଣୀୟ ପତ୍ରଟିକୁ କାଢ଼ା କରି ପିଇବେ ତେବେ ଦେହରେ ଦେହରେ ତମ ଦେହରେ ତନ୍ଦରସ୍ତ ଆସିବ ଆକ୍ଟିଭନେସ୍ ଆସିବ ସେଇଥିପାଇଁ ଆମ ଆଗକାଳିଆ ଲୋକମାନେ